ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଆଶା କରେ ଆପଣମାନେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ଏକ ନୂଆ ଜାଗାକୁ ନେଇଯିବି। ଆପଣମାନେ ଦେଖନ୍ତୁ, ଇଏ ହେଉଛି ଏମିତି ଏକ ଜାଗା ଯାହା 700 ବର୍ଷ ପୂର୍ବେ ମାଳିକାରେ ବର୍ଣ୍ଣିତ ଅଛି। ଦେଖନ୍ତୁ, ଏ ଯେଉଁ ବାଣୀମାନ ଲେଖା ହେଇଛି, ଏ ବାବା ବୈକୁଣ୍ଠନାଥ ନିଜେ ଲେଖିଥିଲେ। ଏଠି 752 ଗୁମ୍ଫା ଅଛି, ତା ମଧ୍ୟରୁ ଏ ଗୁମ୍ଫା ଅନ୍ୟତମ, ମଣିନାଗ ଗୁମ୍ଫା। ଏହା ତ୍ରେତୀୟା ଯୁଗର ଗୁମ୍ଫା ଅଟେ। ଏ ଜଉଳିକା ପାହାଡ଼ ଉପରେ ଅବସ୍ଥିତ। ଏହାକୁ ଆମେ ଜଉଳିକା ଆନନ୍ଦଧାମ ମଧ୍ୟ କୁହାଯାଏ। ଭୁବନେଶ୍ୱରରୁ ଯାଜପୁର ଯିବା ରାସ୍ତାରେ ଚଣ୍ଡିଖୋଲ ପୂର୍ବରୁ ଟାଙ୍ଗି ପରେ ପରେ ଗୋବିନ୍ଦପୁର ଛକ, ଗୋବିନ୍ଦପୁର ଛକ ଭିତରକୁ ଗଲେ ଏ ଜଉଳିକା ପାହାଡ଼, ଏ ପାହାଡ଼ ଉପରେ ମଣିନାଗ ଗୁମ୍ଫା। ବହୁତ ସୁନ୍ଦର ଜାଗା, ଆପଣମାନେ ନିଜେ ଆସି ଦେଖିକି ବୁଲିକି ଯାଇପାରିବେ। କେତେ ସୁନ୍ଦର ଜାଗା। ଏ ବୈକୁଣ୍ଠ ବାବାଙ୍କ ବିଷୟରେ ଆମର ମାଳିକାରେ ମଧ୍ୟ ବର୍ଣ୍ଣିତ ଅଛି ଯେ କଥା ପୁରୀ ରାଜା ନିଜେ ଦିବ୍ୟସିଂହ ଦେବ ନିଜେ କହିଛନ୍ତି ଯେ ଯିଏ ବୈକୁଣ୍ଠନାଥ ସିଏ ହିଁ ଜଗନ୍ନାଥ। ଦେଖନ୍ତୁ, ଏଇ ମଣିଗୁମ୍ଫା ପୂର୍ବରେ ବିରୂପା ନଦୀ ଅଛି ଓ ଉତ୍ତରରେ ନଳିଗୁମ୍ଫା ମଧ୍ୟ ଅଛି। ପଶ୍ଚିମରେ ଅଛି ରସିକ ନଗର ଗାଁ, ଯୋଉଠି ମହାପୁରୁଷ ବାସୁଦେବ ଜନ୍ମଗ୍ରହଣ କରିଥିଲେ। ଏହା ମାଳିକାରେ ବର୍ଣ୍ଣିତ ଅଛି। ଏଠାରେ ବାସୁଦେବ ସକାଳୁ ଆସିକି ରାତି ପର୍ଯ୍ୟନ୍ତ ତପସ୍ୟା କରନ୍ତି ଏଇ ଗୁମ୍ଫାରେ ବସିକି। ଯେତେବେଳେ ବାବା ବୈକୁଣ୍ଠନାଥ ଏଠାକୁ ଆସିନଥିଲେ, ସେତେବେଳେ ବାସୁଦେବ ଆସିକି ଏଠାରେ ତପସ୍ୟା କରୁଥିଲେ ଓ ରାତିରେ ଫେରି ଯାଉଥିଲେ। ଦେଖନ୍ତୁ କେତେ ସୁନ୍ଦର ହୋଇଛି। ଭିତରକୁ ଯିବା। ଏ ପରିବେଶ ବହୁତ ସୁନ୍ଦର ଆଉ ବହୁତ ଶାନ୍ତ। ଏଠି ସନ୍ଧ୍ୟା ସମୟରେ ଆଳତି ହୁଏ। ଏଠି ସନକାଦି ଋଷିମାନେ ଦର୍ଶନ କରନ୍ତି ଆଳତି ଅଦୃଶ୍ୟ ରୂପରେ। ଏ ହେଉଛି ବୈକୁଣ୍ଠନାଥଙ୍କ ସମାଧି, ବୈକୁଣ୍ଠ ବାବା। ଏ ବୃକ୍ଷ ବଟ ବୃକ୍ଷ, କିନ୍ତୁ ମାଳିକାରେ ଲେଖା ଅଛି ଏହା ହେଉଛି ଅହିବଟ, ଅହିବଟ ବୃକ୍ଷ। କାର୍ତ୍ତିକ ପୂର୍ଣ୍ଣିମାରେ ଏଠାରେ ବହୁତ ବଡ଼ ପୂଜାର ଆୟୋଜନ କରାହୁଏ। ବହୁତ ଧୁମଧାମ ହୁଏ ଏଠାରେ ପୂଜା। ଦେଖନ୍ତୁ କେତେ ସୁନ୍ଦର ହୋଇଛି ଏ ବୈକୁଣ୍ଠନାଥଙ୍କ ସମାଧି, ସମାଧି ପୀଠ। ଦେଖନ୍ତୁ ଏ ବୃକ୍ଷ। ଇଏ ଏଠି ତ୍ରେତୟା ଯୁଗରେ ରାମଚନ୍ଦ୍ର ଖେଳୁଥିବା ସମୟରେ ହନୁମାନ ଗନ୍ଧମାର୍ଦ୍ଦନ ପର୍ବତ ନେଇକି ଗଲାବେଳେ ଖଣ୍ଡେ ପଡ଼ିକି ଏଠି ପଡ଼ିଯାଇଥିଲା, ସେୟାକୁ ଜଉଳିକା ନାମରେ ପରିଚିତ। ଦେଖନ୍ତୁ, ଏଠି ବାସୁଦେବଙ୍କର ମୂର୍ତ୍ତି ବୈକୁଣ୍ଠ ବାବା ସ୍ଥାପନ କରିଥିଲେ। ଯେହେତୁ ସେ ଏଠି ତପସ୍ୟା କରୁଥିଲେ, ତାଙ୍କ ମୂର୍ତ୍ତିକୁ ସ୍ଥାପନା କରାଯାଇଛି। ଦେଖନ୍ତୁ କେତେ ସୁନ୍ଦର ହୋଇଛି ପରିବେଶ ଭିତରେ। ଏଠି ଏ ବୃକ୍ଷ ମୂଳରେ ରାସଲୀଳା ହୁଏ, ଯେଉଁ କାର୍ତ୍ତିକ ପୂର୍ଣ୍ଣିମାରେ ରାଧାକୃଷ୍ଣ, ଅଷ୍ଟ ସଖୀ ଓ ବୈକୁଣ୍ଠ ବାବା ନିଜେ ଆସନ୍ତି। ଏଠି ରାସଲୀଳା କରାହୁଏ, କୁଞ୍ଜବନ ରାସଲୀଳା। ଏ ମଣିନାଗ ଗୁମ୍ଫା ଏବେ ବନ୍ଦ ଅଛି। ଏ ମଣିନାଗ ଗୁମ୍ଫାରେ ବହୁତ ନାଗମୂର୍ତ୍ତି ଅଛି। ଏଠି ହେଲା ପାତାଳ ଦ୍ୱାରକୁ ଯିବାକୁ ରାସ୍ତା ଅଛି, ଯୋଉଟାକି ପଥର ଦେଇକି ବୈକୁଣ୍ଠ ବାବା ବନ୍ଦ କରିଦେଇଛନ୍ତି। ଏ ବିଷୟରେ ବି ମାଳିକାରେ ବର୍ଣ୍ଣିତ ଅଛି। ଏଇଠାରେ ଜଗନ୍ନାଥ ମନ୍ଦିର। ଏଠି ଅଷ୍ଟସଖୀ, ରାଧାକୃଷ୍ଣ ଓ ପତିତପାବନ ପୂଜା ପାଆନ୍ତି। ବୈକୁଣ୍ଠ ବାବା ନିଜେ ପତିତପାବନ ରୂପରେ ପୂଜା ପାଉଛନ୍ତି। ବହୁତ ସୁନ୍ଦର ଜାଗା, ଆପଣମାନେ ଥରେ ଆସିକି ବୁଲିକି ଯାଇପାରିବେ। ବହୁତ ସୁନ୍ଦର ପରିବେଶ, ବହୁତ ସୁନ୍ଦର ଜାଗା। ଆଶା କରେ ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ। ବେଲ୍ ଆଇକନ୍କୁ ଯାଇ ପ୍ରେସ୍ କରିଦେବେ। କମେଣ୍ଟ ବକ୍ସକୁ ଯାଇ କମେଣ୍ଟ ମଧ୍ୟ ଦେବେ। ଆଗକୁ ଏମିତି ଅନେକ ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିବି। ରହିଲି, ଜୟ ଜଗନ୍ନାଥ।